ବଢ଼ୁଛି ତାପମାତ୍ରା, ତ୍ରାହି ତ୍ରାହି ଡାକିଲେଣି ଲୋକେ। ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଛକମାନଙ୍କରେ ଲାଗିଥିବା ଜଳଛତ୍ରର କେମିତି ରହିଛି ସ୍ଥିତି, ତାକୁ ନେଇ କରିବା ଏବେ ରିଆଲିଟି ଚେକ୍। କୋମାରେ ଜଳଛତ୍ର, ବୈଠକରେ ସୀମିତ ପ୍ରଶାସନ, ବିଶୁଦ୍ଧ ଥଣ୍ଡା ପାଣି ପାଇଁ ଡହଳ ବିକଳ କଟକବାସୀ। ମାର୍ଚ୍ଚ ମାସ ପ୍ରାରମ୍ଭରୁ ଅସହାୟ କଲାଣି ତାତି, ତ୍ରାହି ତ୍ରାହି ଡାକିଲେଣି ସହରବାସୀ। ତେବେ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ଛକରେ ଲାଗିଥିବା ବିଭିନ୍ନ ଜଳଛତ୍ରର ସ୍ଥିତି ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଅର୍ଗସ। ଜନଗହଳିପୂର୍ଣ୍ଣ ଅଞ୍ଚଳ ବକ୍ସି ବଜାର ଟ୍ରାଫିକ୍ ପୋଲିସ ଫାଣ୍ଡି ପାଖେ ଲାଗିଥିବା ଜଳଛତ୍ର ହେଉ କିମ୍ବା ବସ୍ତି ବାସିନ୍ଦା ରହୁଥିବା ହରିଣ ପାର୍କ ଛକରେ ଲାଗିଥିବା ଜଳଛତ୍ର, କିଛି ଜଳଛତ୍ର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲଗାଯାଇଥିବା ବେଳେ କିଛି ମହାନଗର ନିଗମ ପକ୍ଷରୁ ଲଗାଯାଇଛି। ହେଲେ ରକ୍ଷଣାବେକ୍ଷଣ ଓ ଦୂରଦୃଷ୍ଟିର ଅଭାବ ଯୋଗୁଁ କିଛି ଜଳଛତ୍ର ଛଅ ମାସ ଧରି ଅଚଳ ରହିଥିବା ବେଳେ କିଛି ବର୍ଷ ବର୍ଷ ଧରି ଅଚଳ ହୋଇ ରହିଛି। ଟିକେ ନଜର ପକାନ୍ତୁ ବିଭିନ୍ନ ଜଳଛତ୍ର ଉପରେ, କାହାର ପାଇପ୍ ଭାଙ୍ଗି ଯାଇଥିବା ବେଳେ କେଉଁଠି ଅପରିଷ୍କାର ଅବସ୍ଥାରେ ପଡ଼ିରହିଛି ଜଳଛତ୍ର। ହାଡ଼ିବନ୍ଧୁ ଉଚ୍ଚ ବିଦ୍ୟାଳୟ ପାଖେ ସିଏମ୍ସି ପକ୍ଷରୁ ଲଗାଯାଇଥିବା ଜଳଛତ୍ର ଦୀର୍ଘ ବର୍ଷରୁ ଅଚଳ ହୋଇପଡ଼ିଛି। ଖାଲି ଏତିକି ନୁହେଁ, ଏହାର ପାଇପ୍ ମଧ୍ୟ ନାହିଁ। ସେହିପରି ଅମଲେଶ୍ୱର ମନ୍ଦିର ପାଖେ ମଧ୍ୟ ଆସୁନି ପାଣି। ତେବେ ଏହାର ତୁରନ୍ତ ମରାମତି କରାଯାଇ ପ୍ରଥମେ ଏହାକୁ ସଚଳ କରାଯାଉ ବୋଲି ସହରବାସୀ ଦାବି କରିଛନ୍ତି। ନା, ପାଣି ହେଇଥିଲା, ପାଣି ଆପଣ ଦୁଇ ମାସ ଖଣ୍ଡେ ଚାଲିଛି, ବହୁତ ହେଲା, ତା ଦେହରେ ପୁଣି ଖରାପ ହେଲା। ସେ ଆମେ ଚାନ୍ଦା କରିକି ତାକୁ ରିପ୍ୟାରିଂ କଲୁ, ତଥାପି ସିଏ ବି ହେଲାନି, ସିଏ ବି ସିଏ ବନ୍ଦ ହେଇ ପଡ଼ିଲା। ସେ ପିଲାମାନେ ଭାରି ଅସୁବିଧାରେ ଭୋଗିଲେ, ଯେ ଗୋଟେ ଲାଗିଲା ଆମେ ପାଣି ଟିକେ ନେଇକି ବ୍ୟବହାର କରିବୁ, ଦେଖିଲା ସେ ପାଣିରେ ଖାଲି ନାଲିଆ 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 ପାଣି ଆଉଛି, ସଫା ଆଗରେ ହେଇପାରିଲାନି। ଲାଷ୍ଟକୁ ଦେଖିଲା ବେଳକୁ ତାର ଆଉ କିଛି ଟ୍ୟାପ୍ ଫ୍ୟାପ୍ କିଛି ନାହିଁ କି ତା ପଏଣ୍ଟ ବି ନାହିଁ, କିନ୍ତୁ ଆମେ ଦେଖୁଛୁ ଟେମ୍ପରେଚର ବହୁତ ବଢ଼ୁଛି, କିନ୍ତୁ ତା ପାଇଁ ଗୋଟେ ଏଇଟା ନହେଲେ ବହୁତ ଅସୁବିଧା ହେଉଛି। ଏଇଟା କେମିତି ସହଯୋଗ କରିକି ଆପଣ ଟିକେ ସାହାଯ୍ୟ କରନ୍ତୁ, ଏଇଟା ଚାଲୁ। ହଁ, ଚାରି ଛଅ ମାସ ହେଇଗଲାଣି ବନ୍ଦ ହେଇଯିବାର, ତେଣୁକରି ଠିକ୍ଠାକ୍ ତ କରିନାହାନ୍ତି ସେ ବାବୁ, ଆଉ ଯିଏ ଠିକ୍ କରନ୍ତି ଆସିନାହାନ୍ତି, କାହିଁ ଆସିଲେ ଠିକ୍ କରିବେ ବୋଲି ମୋର ଆଶା। ଯେହେତୁ ଗରମ ଦିନ ଆସୁଛି, ଗରମ ପଡ଼ିଲାଣି, ଆଗାମୀ ଦିନ ଆହୁରି ଗରମ ପଡ଼ିବ, ଗରମ ପଡ଼ିଗଲାଣି, ତେଣୁକରି ପାଣି ପାଇଁକା ଟିକେ ଲୋକ ହଇରାଣ ହେଉଛନ୍ତି, ତେଣୁ ଠିକ୍ କରିଦେଲେ ବହୁତ ସୁବିଧା ହୁଅନ୍ତା, ଲୋକ ଟିକେ ପାଣି ପିଅନ୍ତି, ଥଣ୍ଡା ପାଣି ହେଲେ। ଅନ୍ୟପଟେ ଅଂଶୁଘାତ ମୁକାବିଲା ପାଇଁ ବୈଠକ ପରେ ବୈଠକ କରୁଛି ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ। ବିଭିନ୍ନ ଛକରେ ଜଳଛତ୍ର ବସାଇବା ସହ ଲୋକଙ୍କୁ ସତର୍କ କରାଇବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ହିଟ୍ ୱେଭ୍ ଜାରି ହେଲେ ଦିନ 11:30 3:30 ଯାଏଁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଦିଆଯାଇଛି ପରାମର୍ଶ। ଅଚଳ ଥିବା ପିଇବା ପାଇପ୍କୁ ତୁରନ୍ତ ମରାମତି କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ମେଡିକାଲ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ସବୁ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେଥିପାଇଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଆଜି ଗୋଟେ ମିଟିଂ କରିଥିଲୁ। ସେଥିରେ CDMO ଜଣାଇଲେ ଯେ କେଉଁ ଟାଇପ୍ର ପ୍ରିକସନ୍ ସବୁ ଅବଜର୍ଭ କରିବାକୁ ପଡ଼ିବ ଏବଂ କେଉଁ ଟାଇପ୍ର ଡିଜିଜେସ୍ ମଧ୍ୟ ସେହି ସମୟରେ ବେଶୀ ଖରାଦିନେ ଦେଖାଯାଏ, ତାକୁ ପ୍ରତିକାର ମଧ୍ୟ ତା ବିଷୟରେ ଆଲୋଚନା ହେଲା। ତାପରେ ଆମର ଯେଉଁ ୟୁଜୁଆଲି ଯେଉଁ ଟାଇପ୍ର ଆମେ ପ୍ରତିଷେଧକ ନେଉ ଲୋକମାନଙ୍କୁ, ତା ସେଇଟା କେମିତି ତା'ର ପ୍ରଚାର ପ୍ରସାର ହେବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତିକରଣ ଆରମ୍ଭ ହୋଇଯାଇଛି। ମୁଁ ଭାବୁଛି ଯେ ଆସନ୍ତା ଖରାଦିନରେ ସେଭଳି କିଛି ଅସୁବିଧା ହେବ ନାହିଁ। ଆମର ମେନ୍ ଆକ୍ଚୁଆଲି ସମସ୍ତଙ୍କୁ ଆମର ମାନେ କାଉନ୍ସେଲିଂ ହେଉଛି, ଆଭଏଡ୍ କରିବା, ଖରାକୁ ଆଭଏଡ୍ କରିବା, ଯେତେ ପାଣି ପିଇବା ORS ପିଇବା, ହେଲା, ପାଣି ORS ସଫିସିଏଣ୍ଟ ହାତରେ ରଖିଥିବା ପିଇବା, ଯେମିତି ପରିସର ଆମର ଫ୍ରିକ୍ୱେଣ୍ଟଲି 3-4 ଘଣ୍ଟା 5 ଘଣ୍ଟା ଭିତରେ ପରିସର ହେଉଥିବ, ଶୋଷ ଲାଗିଲା ମାନେ ପିଇବା, ମୁଖ୍ୟତଃ ଏଇଟା। ଆଉ ଏକୁଟିଆ ରହିବା ନାହିଁ, ଏକୁଟିଆ ରହିଲେ ଦେହ ଦୁର୍ବଳ ଲାଗିବ, ହାଲିଆ ଲାଗିବ, ମୁଣ୍ଡ ବୁଲେଇବ, ଶୋଇପଡ଼ିବ, ମଣିଷ ଜାଣିପାରିବନି, ତେଣୁ ଏକୁଟିଆ ପ୍ରାୟ ରହିବାନି। ଆମେ ଯେମିତି ସମସ୍ତେ କନେକ୍ଟେଡ୍ ବି ଥିବା, ଯାଇକି କଥାବାର୍ତ୍ତା ପଚରା ଉଚରା ଆୱେୟାର ଥିବା। ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ସେପଟେ ଅଚଳ ଥିବା ଜଳଛତ୍ରକୁ କେବେ ମରାମତି କରାଯିବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।